ବିଜେଡି କଳାହାଣ୍ଡି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଦୁଇଥର ଖରିଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଲଢ଼ିଥିବା ଟାଣୁଆ ନେତା ଲମ୍ବୋଧର ନିଆଲକୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ଆଜି ପ୍ରଥମଥର ପାଇଁ ଧର୍ମଗଡ଼ ଗ୍ରସ୍ତ କରିଛନ୍ତି ସଂସଦ ପ୍ରାର୍ଥୀ ଲମ୍ବୋଧର ନିଆଲ ଏବଂ ମା ଭଣ୍ଡାର ଘରଙ୍କ ଦର୍ଶନ କରିବାକୁ ଆସିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍ କ'ଣ କହିବେ? ଆମେ ଲୋକଙ୍କ ପାଖରେ ଘର ଘର ବୁଲିବୁ, ନବୀନ ପଟ୍ଟନାୟକ ଯୋଜନା ଯାହା କରିଛନ୍ତି ତାଙ୍କ ଲୋକଙ୍କୁ ବୁଝେଇବୁ, ଲୋକ ମଧ୍ୟ ବୁଝିସାରିଛନ୍ତି। ଆଜି ଦେଖୁଥିବେ ଆଜି ଯେତେବେଳେ କଳାହାଣ୍ଡି ବସିଥିଲେ ମାଣିକେଶ୍ୱରୀ ମାଙ୍କର ଆଶୀର୍ବାଦ ଏବଂ ସ୍ୱାଗତ ହଜାର ହଜାର ଲୋକ ସେଠି ଜମା ହୋଇଥିଲେ, ଆମକୁ ସ୍ୱାଗତ କଲେ। ଏଥର 7+1 7 ବିଧାନସଭା ଗୋଟିଏ ଲୋକସଭା ଆମେ ନିଶ୍ଚିତ ଭାବେ ଜିତେଇବୁ। ଆମର କର୍ମୀମାନେ ପୁରାପୁରି ଶପଥ ନେଇଛନ୍ତି, ଏଥର ଭୁଲ ହେବ ନାହିଁ। ଏଠି ଶଙ୍ଖମୟ ହେବ କଳାହାଣ୍ଡି ଜିଲ୍ଲାରେ, କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ବିଭକ୍ତ, ଏଥିରେ ଦ୍ୱିମତ ନାହିଁ। ଯାହା ଆଜି ଆପଣ ଅନୁମାନ କରିପାରୁଥିବେ, ମା' ଭଣ୍ଡାର ଘରେ ପାଖରେ ମୁଁ ଆଶୀର୍ବାଦ ନେଲି ଧର୍ମଗଡ଼ ଆସିଲି। ଆମର ଯେତେ ପୁରୁଣା ଆମର କର୍ମୀ ଥିଲେ, ଯୁବ ଛାତ୍ର ମହିଳା, ଆମର ବ୍ଲକ ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍ ଯେତେ ଥିଲେ ସମସ୍ତେ ଉତ୍ସାହିତ ହୋଇଛନ୍ତି। ଯେହେତୁ ମୁଁ ଖଡ଼ିଆଲ ଅଞ୍ଚଳରେ ରହିଲେ ମଧ୍ୟ କଳାହାଣ୍ଡି ସହିତ ମୋର ପୁରୁଣା ସମ୍ପର୍କ ଅଛି। ଏଠି ଆମର ଲୋକବାକ ବନ୍ଧୁବାନ୍ଧବ ସବୁ ବର୍ଗର ଲୋକ ସହିତ, ଜାତି ଧର୍ମ ନିର୍ବିଶେଷରେ ସବୁ ବର୍ଗର ଲୋକ ସହିତ ମୋର ବଢ଼ିଆ ସମ୍ପର୍କ। ତେଣୁକରି ଆମେ ଆମର ପୁରୁଣା ଜିଲ୍ଲା କଳାହାଣ୍ଡି, ଆମର ବଡ଼ ଭାଇ, ଆମେ ସାନ ଭାଇ ହିସାବରେ ଅଛୁ, ସାନ ଭାଇ ଯେଉଁଥର କଳାହାଣ୍ଡି ଲୋକ ବଡ଼ ଭାଇ ଆମକୁ ନିଶ୍ଚିତ ଭାବେ ଆଶୀର୍ବାଦ ଧର୍ମଗଡ଼ରେ ଆସିଛନ୍ତି ଏବଂ ଏଠାରେ ମଧ୍ୟ ତାଙ୍କୁ ବହୁତ ମାତ୍ରାରେ ସ୍ୱାଗତ କରାଯାଉଛି। ତେବେ ସାର୍ କୁହନ୍ତୁ, ଯେହେତୁ କଳାହାଣ୍ଡି ଯେଉଁ ସଂସଦୀୟ କ୍ଷେତ୍ର ବିଜେପି ହାତରେ ରହିଛି, ତେବେ ଆପଣ ତାଙ୍କଠୁ କେମିତି ଛଡ଼େଇ ପାରିବେ? କାହିଁକି ନା ଯେଉଁ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି ଏବଂ ଯେଉଁ ଦେଶ ବିକାଶ ଗତିରେ ଚାଲିଛି ବୋଲି ସମସ୍ତେ କହୁଛନ୍ତି, ତ ଆପଣ ତାଙ୍କ ଠାରୁ କେମିତି ଛଡ଼େଇ ପାରିବେ? ଗତଥର ବହୁତ ଭରସା ରଖି ଆମର ଯେଉଁ ବିଜେପି ପ୍ରାର୍ଥୀ ଯିଏ ଥିଲେ ବସନ୍ତ ପଣ୍ଡା, ତାଙ୍କୁ ଲୋକ ବହୁତ ଭୋଟ ଦେଇଥିଲେ, କିନ୍ତୁ ସାଂସଦ ହେଲା ପରେ କୌଣସି ଅଞ୍ଚଳ ସେ ଯାଇନାହାନ୍ତି, ଜନସମ୍ପର୍କ ରଖିନାହାନ୍ତି। ଲୋକ ଯେଉଁଆଡ଼େ ଗଲେ ତାଙ୍କୁ କହୁଛନ୍ତି ଆପଣ 5 କୁଆଡ଼େ ନାହାନ୍ତି। ତେଣୁକରି ଆର୍ ବର୍ତ୍ତମାନ ମଧ୍ୟ ଯେଉଁ ବିଜେପି ଆମର ପ୍ରାର୍ଥୀ ଯେଉଁ ମାଳବିକା ନେତାମାନେ ଉଠିଛନ୍ତି, ସେ ମଧ୍ୟ ତାଙ୍କର ଲୋକ ସମ୍ପର୍କ ନାହିଁ। ତାଙ୍କର ସ୍ୱାମୀ ଥିଲେ, ତାଙ୍କର ଶ୍ୱଶୁର ଥିଲେ, କୌଣସି ବିକାଶ କରିନାହାନ୍ତି ଅଞ୍ଚଳ ପାଇଁ, ଏବେ ଗାଁ ଗାଁ ବୁଲି ନାହାନ୍ତି, କୌଣସି ଗାଁକୁ ଯାଇନାହାନ୍ତି, ସମ୍ପର୍କ ସେମାନଙ୍କର ନାହିଁ। ଆମେ ଯେହେତୁ ଗ୍ରାମୀଣ ଅଞ୍ଚଳରୁ ଆସିଛୁ, ଗାଁ ଗହଳିରେ ଆସିଛୁ, ଲୋକଙ୍କର ଦୁଃଖ ସହିତ ଆମେ ସବୁବେଳେ ସାମିଲ ହେଉଛୁ। ନବୀନ ପଟ୍ଟନାୟକ ଯୋଜନାକୁ ଘରେ ଘରେ ଆମେ ପହଞ୍ଚାଇଛୁ, ଆଉ ଲୋକ ସବୁ ଜାଣିସାରିଛନ୍ତି, ଉତ୍ସାହିତ ଅଛନ୍ତି। ଆଜି ଯୁବ ଛାତ୍ର ମହିଳା ଏଠି କେତେ ଉତ୍ସାହିତ ହେଉଥିଲେ ଆପଣ ଦେଖୁଥିବେ। ତେଣୁକରି ଆମେ ଦ୍ୱିମତ ନାହିଁ, ଏଥର 7+1 7 ବିଧାନସଭା ଗୋଟେ ଲୋକସଭା ଡବଲ ଶଙ୍ଖ ବାଜିବ ଏଠି। ବିଜେପି କହୁଛି ଡବଲ ଇଞ୍ଜିନ୍, ଆମର ଏଠି ବି ଡବଲ ଇଞ୍ଜିନ୍ ହେବ, ବିଧାନସଭାରେ ଡବଲ, ବିଧାନସଭା ଆଉ ଲୋକସଭା ଆମେ ଦୁଇ ଗୋଟି ହାତେଇବୁ। ଏବଂ ଯେଉଁ ଆମର ଅଞ୍ଚଳର ଦିଲ୍ଲୀରେ ଯେଉଁମାନେ ଦିଲ୍ଲୀକୁ ଯେଉଁ ନିର୍ବାଚିତ ହେଉଥିଲେ ଲୋକସଭାକୁ, କୌଣସି ମୁଦ୍ଦା ଆମ ଅଞ୍ଚଳର ବିକାଶ କଥା କହିନଥିଲେ, ରେଲର ବିକାଶ ହେବା କଥା, ଧର୍ମଗଡ଼ରୁ ଯେଉଁ ରେଲ ଲାଇନ୍ ଆସିଛି, ଆମର ଆମର ଜୁନାଗଡ଼ ରେଲ ଲାଇନ୍ ଆସିଛି, ଧର୍ମଗଡ଼କୁ ଆସିବା କଥା, ସିନାପାଲି ଯିବା କଥା, ବୁଡ଼େନ ଯିବା କଥା, ଆଉ ଖରିଆର ରୋଡ୍ ସେ ଆମର କଟାମାଞ୍ଜିରେ ସଂଯୋଗୀ ହେବା କଥା, ଉଦନ୍ତୀ ନଦୀରେ ବେରେଜ ଆଜି ପର୍ଯ୍ୟନ୍ତ ସେଣ୍ଟ୍ରାଲରେ CWCରେ ଅଟକେଇଛି, ତାକୁ କୌଣସି ସାଂସଦ କ୍ଲିୟରାନ୍ସ କରିପାରିନା। ମୁଁ ଆଶା ଅଛି ଏ ଅଞ୍ଚଳରେ ଯାହା ଯାହା ବକିଆ କାମ ଅଛି, ବଡ଼ ବଡ଼ କାମ ଅଛି, ଦିଲ୍ଲୀ ଦରବାରରେ ଆମେ ଯାଇ ପହଞ୍ଚିବୁ, ଆଉ ଲୋକଙ୍କ ପାଇଁ ଉପସ୍ଥାପନ କରିବୁ ଏ ଅଞ୍ଚଳର ବିକାଶ ପାଇଁ। ମୁଦ୍ଦା କ'ଣ ରହିବ? ମୁଦ୍ଦା ଶୁଣନ୍ତୁ, ନବୀନ ପଟ୍ଟନାୟକ ସବୁ କାମ କରିସାରିଛନ୍ତି, ଆମେ ନବୀନ ପଟ୍ଟନାୟକ ଲୋକଙ୍କ ଜନାଭିମୁଖୀ କାର୍ଯ୍ୟ ଆମେ ଲୋକଙ୍କୁ ବୁଝେଇବୁ, ଆଉ ମୁଦ୍ଦା ଆମର କିଛି ନାହିଁ। ଆମେ ତ ନବୀନ ପଟ୍ଟନାୟକଙ୍କୁ ଲୋକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ, ତାଙ୍କର ଏକୋଟି ବସି ସାଂସଦକୁ ଜିତେଇବେ। ତେଣୁକରି ଲୋକଙ୍କର ମନୋଭାବ ହୋଇସାରିଲାଣି, ଆମେ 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 ବାର୍ତ୍ତା ପହଞ୍ଚିବାର ଅଛି। ଆମେ ପ୍ରାର୍ଥୀ, ଆମେ ଗାଁ ଗାଁ ପଞ୍ଚାୟତ ବୁଲିକରି ଆମର ପ୍ରାର୍ଥୀତ୍ୱକୁ ଆମେ ଲୋକଙ୍କ ପାଖେ ପହଞ୍ଚେଇବୁ। ଆମର ପରିଚୟ ଆଗରୁ ସବୁ ପାଇସାରିଛନ୍ତି, ନବୀନ ପଟ୍ଟନାୟକଙ୍କ ପରିଚୟ ପାଖେ କୌଣସି ଲୋକଙ୍କର ଅସଫା ନାହିଁ, ଲୋକ ନବୀନ ପଟ୍ଟନାୟକ ଦେଇକରି ଭୋଟ ଦେବେ। ଦେଖନ୍ତୁ ଆପଣ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି, ଆପଣଙ୍କ ଏଠି ଛିଡ଼ା ହେଉଛନ୍ତି, ସମସ୍ତେ କହୁଛନ୍ତି ଏପରି ଆମେ ଡବଲ ଶଙ୍ଖ ବଜେଇବୁ, ବିଧାନସଭାକୁ ପଠେଇବୁ। ଏଠିକାର ଆମର ବିଧାୟକ ପ୍ରାର୍ଥୀ ଆମର ପୁଷ୍ପେନ୍ଦ୍ର ସିଂ ଦେଓ, ଆଉ ମୋତେ ଲୋକସଭା ପ୍ରାର୍ଥୀ ହିସାବରେ ଜିତେବା ପାଇଁ ଯାହା ଉତ୍ସାହିତ ଅଛନ୍ତି, 100% ଆମେ ଗ୍ୟାରେଣ୍ଟି ଦେଉଛୁ ଆମେ ଏଥର ଜିତିବୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ବିଜେଡ଼ିର ଯେଉଁ ସଂସଦ ପ୍ରାର୍ଥୀ ରହିଛନ୍ତି ସେ ଅନେକ ଉତ୍ସାହିତ ଅଛନ୍ତି ଏବଂ କଳାହାଣ୍ଡିରେ ମଧ୍ୟ ତାଙ୍କୁ ଭଲ ରେସ୍ପନ୍ସ ମିଳୁଛି ଏବଂ ସେ ନିର୍ବାଚନ ଜିତିବା ପାଇଁ କନ୍ଫିଡେନ୍ସ ମଧ୍ୟ ଅଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଉମେଶ ଗୁରିଆ, ନମସ୍କାର।